ଆନନ୍ଦ କଣ ଏବଂ ଏହା କେତେ ପ୍ରକାର? ଆନନ୍ଦ ଏକ ମାନସିକ ଅବସ୍ଥିତି, ଯେଉଁଠାରେ ଆମ୍ଭେମାନେ ଖୁସି, ସୁଖ ଉପଭୋଗ ଏବଂ ଆନନ୍ଦ ପାଇଥାଉ। ଏହି ଆନନ୍ଦ କେତେ ପ୍ରକାର? ମନୋବିଜ୍ଞାନ ଅନୁସାରେ ଏହା ଦୁଇ ପ୍ରକାର ଅଟେ। ପ୍ରଥମ, ହେଡୋନିକ ହାପିନେସ୍, ସୁଖବାଦୀ ଆନନ୍ଦ। ଏହି ସୁଖବାଦୀ ଆନନ୍ଦରେ ସୁଖ, ଖୁସି ଏବଂ ଉପଭୋଗ ଆସିଥାଏ, ଯୋଉଟାକି ଆମେ ଇଂଲିଶରେ କହିଥାଉ ହାପିନେସ୍, ଡିଲାଇଟ୍, ପ୍ଲେସର, ଏନ୍ଜୟମେଣ୍ଟ। ଏହା ବାହ୍ୟକ ପରିସ୍ଥିତି ଉପରେ ନିର୍ଭର କରେ। ଯେତେବେଳେ ବାହ୍ୟକ ପରିବେଶ ବଦଳିଯାଏ, ଏହି ଖୁସି ସରିଯାଇଥାଏ। ଦ୍ୱିତୀୟ ପ୍ରକାର ଖୁସି ହେଲା ୟୁଡାଇମନିକ ହାପିନେସ୍। ଏହାର ଅର୍ଥ ଉଦ୍ଦେଶ୍ୟମୂଳକ ବା ସତ୍ୟଦାୟକ ଆନନ୍ଦ ଅଟେ, ଯାହାକି ଆତ୍ମିକ। ଏହା ବାହ୍ୟକ ପରିସ୍ଥିତି ବା ଘଟଣା ଉପରେ ନିର୍ଭର କରିନଥାଏ, ବରଂ ଆମ ହୃଦୟର ଏକ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ପାଇଁ ଏବଂ ସତ୍ୟତା ପାଇଁ ସେ ଆନନ୍ଦ କରିଥାଏ। ଯେପରି ବାଇବଲ କୁହେ, ଯେଉଁମାନେ ଈଶ୍ୱରଙ୍କ ଉପରେ ବିଶ୍ୱାସ କରନ୍ତି, ସେମାନେ ସେ ଧନ୍ୟ ଆଶା ଏବଂ ଗୌରବମୟ ଆଶାକୁ ଦେଖି ବର୍ତ୍ତମାନ ଜୀବନରେ ଯେତିକି ସବୁ ଦୁଃଖ, କ୍ଳାନ୍ତ, ହତାଶ ଏବଂ କଷ୍ଟ ଆସିଥାଏ, ସେଇ ସବୁ ଭୁଲି ଯାଇ ସଦା ସର୍ବଦା ଈଶ୍ୱରଙ୍କ ଠାରେ ଆନନ୍ଦ କରିଥାଉ।